କୁନ୍ତଳା କୁମାରୀ ଆଚାର୍ଯ୍ୟ। କୁନ୍ତଳା କୁମାରୀ ଆଚାର୍ଯ୍ୟଙ୍କ ଜନ୍ମ 11 ଫେବୃଆରୀ 1932 ମସିହାରେ ହୋଇଥିଲା। ଜଣେ ଓଡ଼ିଆ ସାହିତ୍ୟିକ, ସମାଜସେବୀ। 1970 ମସିହାରେ ଚଳଚ୍ଚିତ୍ର ଅଦିନ ମେଘ ତାଙ୍କ ଉପନ୍ୟାସ ଅଦିନ ମେଘ ଉପରେ ପର୍ଯ୍ୟବେସିତ ଥିଲା। ସେ ସୀମା ଆନ୍ଦୋଳନ, ଭୂଦାନ ଆନ୍ଦୋଳନ, ନାରୀ ଶିକ୍ଷା ଆନ୍ଦୋଳନ ଆଦିରେ ଅଂଶଗ୍ରହଣ କରିଥିଲେ। ସମାଜ ସେବା ପାଇଁ ସେ ଜାନକୀ ଦେବୀ ବଜାଜ ପୁରସ୍କାର, କସ୍ତୁରବା ଗାନ୍ଧୀ ସମ୍ମାନ ଆଦିରେ ସମ୍ମାନିତ ହୋଇଛନ୍ତି। ବ୍ୟକ୍ତିଗତ ଜୀବନ ମଧ୍ୟରେ କୁନ୍ତଳା ଶିବ ନାରାୟଣ ଆଚାର୍ଯ୍ୟଙ୍କୁ ବିବାହ କରିଥିଲେ। ଶିବ ନାରାୟଣ ଜଣେ କଂଗ୍ରେସ କର୍ମୀ ଥିଲେ ଓ ପୁରୀ ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ଭାବରେ ଲଢ଼ିଥିଲେ। କୁନ୍ତଳା କୁମାରୀ ସାବତ 18 ଖଣ୍ଡ ପୁସ୍ତକର ରଚୟିତା ଥିଲେ। ସେଥିମଧ୍ୟରେ ଉପନ୍ୟାସ, ଗଳ୍ପ ଓ ଅନୁବାଦ ପୁସ୍ତକ ରହିଅଛି। ଉପନ୍ୟାସ ମଧ୍ୟରେ ଦୂରଦିଗନ୍ତ, ଜୀବନ ମହାନିଶା, ଏକାନ୍ତ ଆପଣାର, ତା'ପରେ ଅଦିନ ମେଘ ଏହିସବୁ ରହିଥିଲା। ଗଳ୍ପ ମଧ୍ୟରେ ନୀଳ ଅନଳ, ହିସାବ ଖାତା ରହିଥିଲା। ଅନୁବାଦରେ ଶେଷରେ ଇଚ୍ଛା ନଈର ସୁଅ, ଅଲିଖିତ ଅନୁଲିପି ଇତ୍ୟାଦି ରଚନା କରିଛନ୍ତି। ସେ ଅନେକ ସମ୍ମାନ ଓ ପୁରସ୍କାର ମଧ୍ୟ ପାଇଛନ୍ତି। କାଦମ୍ବିନୀ ସାହିତ୍ୟ ସମ୍ମାନ 2009 ମସିହା, କଥାକାର ସମ୍ମାନ 2013 ମସିହା, ଜାନକୀ ଦେବୀ ବଜାଜ ପୁରସ୍କାର, କସ୍ତୁରବା ଗାନ୍ଧୀ ସମ୍ମାନ, ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ଶ୍ରେଷ୍ଠ କାହାଣୀ 1973-74 ମସିହାରେ ପାଇଛନ୍ତି। ଉତ୍କଳ ସାହିତ୍ୟ ସମାଜ ଉପନ୍ୟାସ ସମ୍ମାନ ମଧ୍ୟ 2005 ମସିହାରେ ପାଇଛନ୍ତି।